ବାହାରେ ପ୍ରବଳ ଶୀତ ଲହରୀ ବହୁଥାଏ, ବରଫ ଝଡ଼ ହେଉଥାଏ। ସେ ସମୟରେ ଜଣେ ଭଦ୍ର ବ୍ୟକ୍ତି ନିଜ ଡ୍ରଇଂ ରୁମର କବାଟ ଝରକା ବନ୍ଦ କରି ସନ୍ଧ୍ୟା ସମୟରେ ଆଲମିରାରୁ ଗୋଟିଏ ପୁସ୍ତକ ବାହାର କଲେ ଏବଂ ପୁସ୍ତକ ପଢ଼ିବାରେ ଲାଗିଥାନ୍ତି। କିଛି ସମୟ ବିତି ଯାଇଛି, ହଠାତ୍ ତାଙ୍କ ଝରକା କବାଟରେ ଧଡ଼ ଧାଡ଼ ଶବ୍ଦ ହେଲା। ସେ ଉଠି ଚାଲିଗଲେ ଝରକା ପାଖକୁ। ଝରକାର କବାଟ ଖୋଲି ଦେଖିଲେ, ବାହାରେ ବରଫ ଝଡ଼ ଖୁବ୍ ଜୋରରେ ବହୁଛି। କେତେ ଗୁଡ଼ାଏ ହଂସ ଦକ୍ଷିଣ ମୁହାଁ ଉଡ଼ି ଯାଉଥିବା ବେଳେ ବରଫ ଝଡ଼ର ସମ୍ମୁଖୀନ ହୋଇଛନ୍ତି। ସେମାନେ ଦିଗହରା ହୋଇ ସେଇ ଘର ସମ୍ମୁଖରେ ଥିବା ପଡ଼ିଆରେ ଉଡୁ ଉଡୁ ଝରକାରେ ପିଟି ହୋଇ ତଳେ ପଡୁଛନ୍ତି। ଏହି ଦୃଶ୍ୟ ଦେଖି ଏ ଭଦ୍ର ବ୍ୟକ୍ତିଙ୍କ ମନରେ ଦୟା ହେଲା। ସେ ପକ୍ଷୀମାନଙ୍କୁ ଝଡ଼ରୁ ରକ୍ଷା କରିବାକୁ ଚାହିଁଲେ। ବାହାରକୁ ଆସି ଘର ପାଖରେ ଥିବା ବଡ଼ ଗ୍ୟାରେଜର କବାଟକୁ ଖୋଲିଦେଲେ। ପକ୍ଷୀମାନଙ୍କୁ ଆସି କହିଲେ, "ଆସ, ଭିତରକୁ ଚାଲି ଆସ। ଝଡ଼ ସରିବା ଯାଏ ଏଇ ଗ୍ୟାରେଜରେ ବିଶ୍ରାମ କର। ମୁଁ ତୁମମାନଙ୍କ ପାଇଁ କିଛି ଦାନା ମଧ୍ୟ ଆଣି ଦଉଛି, ସେଗୁଡ଼ିକୁ ଖାଅ। ଝଡ଼ ସରିଲା ପରେ ତୁମେ ପୁଣି ନିଜ ଗତିପଥରେ ଉଡ଼ିଯିବ।" କିନ୍ତୁ ପକ୍ଷୀମାନେ କିଛି ହେଲେ ବୁଝିଲେ ନାହିଁ। କାହିଁକି ବା ବୁଝନ୍ତେ ସେମାନେ? ଇଏ ତ ମଣିଷ ଆଉ ସେମାନେ ହେଲେ ପକ୍ଷୀ। ୟାଙ୍କର କୌଣସି କଥା ସେମାନେ ବୁଝିପାରୁନଥିଲେ। ବ୍ୟକ୍ତି ଜଣକ ଟିକେ ବିବ୍ରତ ହେଲେ। ଚିନ୍ତା କଲେ, କଣ କରାଯାଇ ପାରିବ। ସେ ସେମାନଙ୍କ ପାଖକୁ ଗଲେ। ପଛରୁ ସେମାନଙ୍କୁ ଅଡେଇ ଗ୍ୟାରେଜ ଆଡକୁ ନେବାକୁ ଚାହିଁଲେ। କିନ୍ତୁ ଯେତେ ସେ ସେମାନଙ୍କ ପାଖକୁ ଯାଉଥାନ୍ତି, ସେମାନେ ସେତେ ତାଙ୍କଠାରୁ ଦୂରେଇ ଯାଉଥାନ୍ତି। ସେ ଭାରି ଚିନ୍ତିତ ହୋଇ ପଡ଼ିଲେ। କରିବେ କଣ? ଠିକ ସେତିକି ବେଳେ ତାଙ୍କର ମନେ ପଡ଼ିଲା ଘରେ ସେ ପାଳିଥିବା ଗୋଟିଏ ହଂସର କଥା। ସେ ଘରକୁ ଦୌଡ଼ି ଗଲେ। ସେଇ ପାଳିତ ହଂସଟିକୁ ହାତରେ ଧରି ନେଇ ଆସିଲେ। ପକ୍ଷୀମାନଙ୍କର ପଛରେ ଠିଆ ହୋଇ ଗ୍ୟାରେଜ ଆଡକୁ ମୁହଁ କରିକି ହାତରେ ଧରିଥିବା ହଂସଟିକୁ ଗ୍ୟାରେଜ ଆଡକୁ ଉଡେଇ ଦେଲେ। ଶୀତ ଝଡ଼ରୁ ରକ୍ଷା ପାଇବା ପାଇଁ ସେଇ ହଂସଟି ତାଙ୍କ ହାତରୁ ଖୁବ୍ ଜୋରରେ ଉଡ଼ିଗଲା ଗ୍ୟାରେଜ ଭିତରକୁ। ସେ ହଂସଟିକୁ ଉଡ଼ିଯିବାର ଦେଖି ଅନ୍ୟ ସବୁ ହଂସ ମଧ୍ୟ ଦଳ ଦଳ ହୋଇ ଗ୍ୟାରେଜ ଭିତରକୁ ଉଡ଼ିବାକୁ ଲାଗିଲେ ଆଉ ରକ୍ଷା ମଧ୍ୟ ପାଇଲେ। ପ୍ରିୟ ବନ୍ଧୁ, ସାରା ବିଶ୍ୱରେ ମନୁଷ୍ୟର ଦୁରାବସ୍ଥାକୁ ଦେଖି ସ୍ୱର୍ଗର ପରମେଶ୍ୱର ମନୁଷ୍ୟକୁ ରକ୍ଷା କରିବା ପାଇଁ ଯୋଜନା କଲେ। ସେ ଯେତେ ଆମ ପାଖକୁ ଆସିବାକୁ ଚାହିଁଲେ, ଆମେ ତାଙ୍କଠାରୁ ସେତେ ଦୂରକୁ ଚାଲିଗଲୁ। ଏଣୁ ଶେଷରେ ସେ ନିଷ୍ପତ୍ତି ନେଲେ, ମୁଁ ମନୁଷ୍ୟ ରୂପରେ ଯିବି ଆଉ ସେମାନଙ୍କ ମଧ୍ୟରେ ମୁଁ ବାସ କରିବି। ମୁଁ ସେମାନଙ୍କୁ ପ୍ରକୃତ ବାଟ ଦେଖେଇବି, ଯେପରି ସେମାନେ ଅନନ୍ତ ସ୍ୱର୍ଗରେ ମୋ ସହିତରେ ରହିବେ, ଜୀବନରେ ପ୍ରକୃତ ବିଶ୍ରାମ ଆଉ ଶାନ୍ତିକୁ ପାଇବେ। ସେଥିପାଇଁ ସେ ମନୁଷ୍ୟ ରୂପରେ ଆମମାନଙ୍କ ପାଖକୁ ଆସିଲେ, ନିଜର ଜୀବନ ଦେବା ପାଇଁ, ଆନନ୍ଦ ଦେବା ପାଇଁ, ପ୍ରକୃତ ଶାନ୍ତି ଦେବା ପାଇଁ। ସେ ଆମକୁ ପ୍ରେମ କରନ୍ତି। ହଁ ବନ୍ଧୁ, ସେ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କର ହିତ ଚାହାନ୍ତି। କେବଳ ଏଇ ଜୀବନରେ ହିଁ ନୁହେଁ, କିନ୍ତୁ ଅନନ୍ତ କାଳରେ ମଧ୍ୟ ସେ ଆପଣଙ୍କୁ ରକ୍ଷା କରିବାକୁ ଚାହାନ୍ତି। ପବିତ୍ର ଶାସ୍ତ୍ରରେ ଲେଖା ଅଛି, "ଈଶ୍ୱର ଆମମାନଙ୍କ ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ନିକଟବର୍ତ୍ତୀ ସହାୟ। ଯେଉଁମାନେ ତାହାଙ୍କର ଶରଣାଗତ ହୁଅନ୍ତି, ସେ ସମସ୍ତଙ୍କୁ ସେ ଆଶ୍ରୟ ଦିଅନ୍ତି, ରକ୍ଷା କରନ୍ତି, କଢେଇ ନିଅନ୍ତି।" ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।